ବର୍ତ୍ତମାନ କିଛିଦିନ ହେବ ଦୁନିଆରେ ଅନେକ ଅସୁବିଧା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଏମିତିକି କରୋନା ମହାମାରୀଠାରୁ ଆରମ୍ଭ କରି ବାତ୍ୟା, ବନ୍ୟା ଏବଂ ଆଗ୍ନେୟଗିରି ଭୁଶୁଡ଼ିବା ଆଦି ଅନେକ କିଛି। ତେବେ ଆପଣ ଏହା ମଧ୍ୟ ଜାଣିଥିବେ ଯେ ଅନେକ ସମୟରେ ପୃଥିବୀ ଉପରେ ପ୍ରଳୟ ଆସିବା ନେଇ ଅନେକ ଖବର ସାମ୍ନାକୁ ଆସୁଛି, ଯାହା ଉପରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ବର୍ତ୍ତମାନ ପୁଣି ଥରେ ବିଶ୍ୱର ବଡ଼ ବୈଜ୍ଞାନିକମାନେ ପ୍ରଳୟକୁ ନେଇ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ ସେମାନଙ୍କ ରିପୋର୍ଟ ଏଭଳି କଥା କହିଛନ୍ତି ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତିକି ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ସର୍ଭେରେ ବୈଜ୍ଞାନିକମାନେ ପୃଥିବୀରେ ଘଟୁଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ଅନେକ ବଡ଼ କଥା କହିଛନ୍ତି। ସେମାନେ କହିଛନ୍ତି ଯେ ଶତାବ୍ଦୀର ଶେଷ ଭାଗରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିବ। ଏ ସର୍ଭେରେ ସେ କହିଛନ୍ତି ପୃଥିବୀ ପ୍ରଳୟ ଆଡ଼କୁ ଗତି କରୁଛି। ଏକୋଇଶ ସୁଦ୍ଧା ପୃଥିବୀରେ ଭୟଙ୍କର ପ୍ରଳୟ ଆସିବାକୁ ଯାଉଛି, ଯାହାର ଖରାପ ପ୍ରଭାବ ସାରା ଜୀବଜଗତ ଉପରେ ପଡ଼ିବ। ବୈଜ୍ଞାନିକମାନଙ୍କ ମଧ୍ୟରେ କଲମ୍ବିଆରେ ଅବସ୍ଥିତ ଏଣ୍ଡିଗୋ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗବେଷକ ପାଓଲା ଆରିଏସ୍ ମଧ୍ୟ ଥିଲେ। ସେ କହିଛନ୍ତି ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏମିତି ମାତ୍ରାରେ ହେଉଛି ଯାହାକି ପ୍ରଳୟର ଆଭାସ ଦେଉଛି। ଦିନକୁ ଦିନ ଜଳବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ପାଇଁ ପାଓଲା ଆରିଏସ୍ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଥିବାରୁ ସମୁଦ୍ର ପତନ ମଧ୍ୟ ବୃଦ୍ଧି ପାଉଛି। ପୁଣି ଗ୍ଲୋବାଲ୍ ୱାର୍ମିଂ ବିଷୟରେ ବିଶ୍ୱର କୌଣସି ନେତାମାନେ ମଧ୍ୟ କିଛି ଭାବୁନାହାନ୍ତି। ପାଣିପାଗ ଏବଂ ପରିବେଶ ସୁରକ୍ଷା ପାଇଁ ସେମାନେ ଧୀରେ ଧୀରେ କାମ କରୁଛନ୍ତି। ପୁଣି ଏପରି କରିବା ଦ୍ୱାରା ଗ୍ଲୋବାଲ୍ ୱାର୍ମିଂକୁ ରୋକାଯାଇପାରିବ ନାହିଁ। ପରିବେଶ ଏବଂ ଜଳବାୟୁକୁ ନେଇ ଯେଉଁ ରିପୋର୍ଟ ଆସିଛି, ବର୍ତ୍ତମାନ ପୃଥିବୀକୁ ବଞ୍ଚାଇବା ପାଇଁ ମଣିଷଙ୍କ ପାଖରେ ବହୁତ କମ୍ ସମୟ ଅଛି। ୟୁନିଭର୍ସିଟି ଅଫ୍ ଏଣ୍ଟିକ୍ୱାର୍ ବୈଜ୍ଞାନିକଙ୍କ ରିପୋର୍ଟକୁ ନେଇ ଅନେକ ବୈଜ୍ଞାନିକ ଏକମତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ହୋଇଥିବା ସର୍ବେକ୍ଷଣରେ ପ୍ରାୟ 130 ଜଣ ବୈଜ୍ଞାନିକ ସାମିଲ ଥିଲେ ଏବଂ ସେଥିମଧ୍ୟରେ 92 ଜଣ ବୈଜ୍ଞାନିକ କହିଛନ୍ତି ଏକୋଇଶ ସୁଦ୍ଧା ପୃଥିବୀରେ ଅଧିକ ବର୍ଷା, ସୁନାମି, ମରୁଡ଼ି, ବାତ୍ୟା ଭଳି ଅନେକଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ବୈଜ୍ଞାନିକମାନେ ଆଉ ଏକ କଥା ମଧ୍ୟ କହିଛନ୍ତି, ଯଦି ପୃଥିବୀରେ ପ୍ରଳୟ ଆସିବ ତେବେ ଆଗକୁ ପିଲା ଜନ୍ମ କରିବା ମଧ୍ୟ ଉଚିତ ହେବ ନାହିଁ, କାରଣ ବର୍ତ୍ତମାନ ଜଳବାୟୁ ସେମାନଙ୍କ ଭବିଷ୍ୟତକୁ ବହୁତ ଖରାପ କରିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।